ଦେଖନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କେଉଁଭଳି ଭାବରେ ମେରୁଯାତ୍ରା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଦେଖନ୍ତୁ ଏ ସମରଝୋଳ, ଯାହାକି ବ୍ରହ୍ମପୁରରୁ ଆପଣ ଆସ୍କା ଗଲା ବାଟରେ ପଡ଼ିବ ସମରଝୋଳ। ଏ ସମରଝୋଳ ଶ୍ୟାମାକାଳୀ ମନ୍ଦିରରେ ବର୍ତ୍ତମାନ ମେରୁଯାତ୍ରା ପାଳନ ହୋଇଚାଲିଛି। ଏଠାରେ ଦେଖନ୍ତୁ କେଉଁଭଳି ଭାବରେ ବହୁତ ଦୂରଦୂରାନ୍ତରୁ ଭକ୍ତମାନେ ଏଠାରେ ଭିଡ଼ ଲାଗିଛନ୍ତି। ସେ ମାଆଙ୍କର କରୁଣା, ଆଜି ମେରୁଯାତ୍ରା ଶେଷ, ଆଜି ଏ ପୂର୍ଣ୍ଣାହୁତି ସମୟରେ ମାଆଙ୍କର ଦର୍ଶନ ଲାଭ କରିବେ। ବହୁତ ଦୂରଦୂରାନ୍ତରୁ ଭକ୍ତମାନେ ଆସନ୍ତି ସେଇ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଜି ମେରୁଯାତ୍ରା ଶେଷ, ତେଣୁ ଶେଷରେ କେଉଁଭଳି ଭାବରେ ଭକ୍ତମାନେ ଭିଡ଼ ଲାଗି ରହିଛି। ଆସନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ କି କଞ୍ଚୁଡ଼, ଏ କଞ୍ଚୁଡ଼ର ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ଏ ଦେଖନ୍ତୁ କେଉଁଭଳି ଭାବରେ ଭକ୍ତମାନେ ଏଠି ବହୁ ସଂଖ୍ୟାରେ ଭିଡ଼ ଲାଗିଛି। ଏବଂ ଯେଉଁମାନେ କି ଉପବାସ କରିଥାନ୍ତି କି ବ୍ରତ କରିଥାନ୍ତି ସେମାନେ ଦେଖନ୍ତୁ ଏଇ ପୋଖରୀ ମଧ୍ୟରେ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ କେତେ ବହୁତ ଭକ୍ତମାନେ ଭିଡ଼ ଲାଗି ରହିଛି, ସେ ମାଆଙ୍କର ଆଶୀର୍ବାଦ। 21 ଦିନ ଉପବାସ ରହିଥାନ୍ତି ସେ, ଯେତେବେଳେ ଶେଷ ଦିନ ଯାହାକି ଏଇ ଯଜ୍ଞ ମଣ୍ଡପରେ ମେରୁ ପୂଜା ଶେଷ ହୋଇଥାଏ, ଭକ୍ତ 21 ଦିନ ଉପବାସ ରହିଥାଏ। ଏବଂ ସେଇ ଆସନ୍ତୁ ଆମେ ଦେଖିବା କେଉଁ ଭାବରେ ଏ ମେରୁଯାତ୍ରା ଅନୁଷ୍ଠିତ ହୋଇଛି ଏ କଞ୍ଚୁଠାରେ ବହୁତ ଧୁମ୍ଧାମ୍ରେ।